ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ବ୍ଲକରେ କାର୍ଯ୍ୟରତ ବିଡ଼ିଓ ହେମନ୍ତ କୁମାର ମହନ୍ତଙ୍କର ଯେଉଁ ଲୋକମାନଙ୍କୁ ଅଶାଳୀନ ବ୍ୟବହାର, କଦର୍ଯ୍ୟ ବ୍ୟବହାର ଏବଂ ତାଙ୍କର ବ୍ଲକ ପରିସର ଅଫିସ୍ ଭିତରେ ବିଭିନ୍ନ ଜନପ୍ରତିନିଧି, ହିତାଧିକାରୀକୁ କିପରି ଅଶାଳୀନ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଡ଼ିଓ ଭାବରେ କାର୍ଯ୍ୟରତ ଥିଲେ ମଧ୍ୟ ତାଙ୍କର ଅଶାଳୀନ ବ୍ୟବହାର, କଦର୍ଯ୍ୟ ବ୍ୟବହାର, ଯାହାକି ଜନସାଧାରଣଙ୍କୁ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଜନସାଧାରଣ ତାଙ୍କ ବିରୁଦ୍ଧରେ ବହୁଦିନର ଅସନ୍ତୋଷ ପ୍ରକାଶ ପାଇଛି, ତାଙ୍କ ବିରୁଦ୍ଧରେ ବ୍ଲକ ଅଫିସ୍ ଘେରାଉ କରିଛନ୍ତି। ଏହି ଦବଙ୍ଗ ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସେଠାରୁ ସ୍ଥାନାନ୍ତର କରାଯାଉ, ସ୍ଥାନାନ୍ତର ବ୍ୟତୀତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ ଦାବିରେ ଜନସାଧାରଣ, ପଞ୍ଚାୟତ ପ୍ରତିନିଧି, ଲୋକପ୍ରତିନିଧି, ଏସ୍ ଏଚ୍ ଜି ଗ୍ରୁପ୍ ହିତାଧିକାରୀ ବ୍ଲକ ଅଫିସ୍ ଘେରାଉ କରି ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ତାଙ୍କର କିଛି ଅଫିସର ତାଙ୍କ ସହିତ ଧାରଣାରତରେ ଥିବା କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ସେ କହିଲେ, ଆମେ ଏମ୍ଏନ୍ଙ୍କ ସହିତ କଥା ହେବୁ, ତାଙ୍କ ସହିତ ବୁଝାବୁଝି କରିବୁ। କିନ୍ତୁ ଯେଉଁ ଲୋକମାନେ ଅନେକ ଦିନ ଧରି ବିଡ଼ିଓଙ୍କର ଏପରି ବ୍ୟବହାର ପ୍ରତି ଅତି ଅତିଷ୍ଠ ହୋଇପଡ଼ିଛନ୍ତି, ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବର୍ତ୍ତମାନ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଏବଂ ତାଙ୍କର ତୁରନ୍ତ ବହିଷ୍କାର ଦାବି କରିଛନ୍ତି। ଏସବୁ ଦୃଷ୍ଟିକୁ ବିଚାର କଲେ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଡ଼ିଓ ହେମନ୍ତ କୁମାର ମହାନ୍ତକୁ ପ୍ରଶ୍ନ କରୁଛୁ। ସେ ଜଣେ ସରକାରୀ କର୍ମଚାରୀ, ସେ ଲୋକଙ୍କ ସହିତ ସହଯୋଗ, ଲୋକଙ୍କର କାର୍ଯ୍ୟ କରିବା ପାଇଁ ସେ ଚାକିରି କରିଛନ୍ତି। ସେ ଏଭଳି ବ୍ୟବହାର କାହିଁ କରୁଛନ୍ତି? ସେ ବୁଝିପାରୁନାହାନ୍ତି ଯେ ସେ ଯେଉଁ ଦରମା ଗଣ୍ଡିକ ପାଉଛନ୍ତି, ଏହା ଜନସାଧାରଣଙ୍କ ପଇସାରେ ହିଁ ଦରମା ପାଇଛନ୍ତି। ସେଇଟା ସେ ବ୍ଲକ ଅଫିସ୍ କ'ଣ ତାଙ୍କ ନିଜ ଘର ନା ତାଙ୍କର ଏଇଟା ମନ ଇଚ୍ଛା ସେ କାର୍ଯ୍ୟ କରିବେ? ଏସବୁ ଚାଲିବନି। ତେଣୁ ବିଡ଼ିଓଙ୍କୁ ହୁସିଆର କରାଇ ଦିଆଯାଉଛି, ତାଙ୍କର ବ୍ୟବହାରରେ ସେ ପରିବର୍ତ୍ତନ କରନ୍ତୁ। ଆଜି ହୁଏତ ସେ ଏଠୁ ଯାଇ ଯିବେ ଭାରି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁଠି ବି ଚାକିରିରେ ରିଇନଷ୍ଟେଟ୍ ହୁଅନ୍ତି, ତାଙ୍କୁ ପୁନର୍ବାର ଯଦି ସେ ବ୍ୟବହାରକୁ ପରିବର୍ତ୍ତନ ନ କରନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାଙ୍କୁ ସୂଚେଇ ଦିଆଯାଉଛି। ତେଣୁ ସରକାରୀ କର୍ମଚାରୀ ହିସାବରେ, ସରକାରୀ ସର୍ଭ୍ୟାଣ୍ଟ ହିସାବରେ ସେ ଆଗ ନିଜର ବ୍ୟବହାରକୁ ସୁଧାରି ନିଅନ୍ତୁ, ନଚେତ୍ ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଯାହାଫଳରେ କି ଏହି ଜନ ଅସନ୍ତୋଷ ଦିନକୁ ଦିନ ତୀବ୍ରତର ହୋଇ ତାଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁ ହେମନ୍ତ କୁମାର ମହାନ୍ତ ସେ ଜାଣି ରଖିବା ଉଚିତ ଯେ ମୁଁ ଜଣେ ସରକାରୀ କର୍ମଚାରୀ, ଲୋକଙ୍କ ପାଇଁ କାମ କରିବାକୁ ବସିଛି, ଲୋକଙ୍କ ପଇସାରେ ମୁଁ ଦରମା ପାଉଛି, ଯେଉଁ ଚେୟାରଟି ମୋତେ ମିଳିଛି ତାହା ଲୋକଙ୍କ ସେବା ପାଇଁ ମିଳିଛି। ତେଣୁ ତାଙ୍କର ସେ ବ୍ୟବହାରକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ, ଲୋକଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆଉ ଯଦି ସେ ଭାବୁଥାନ୍ତି ଯେ ମୁଁ କୌଣସି ରାଜନେତାର ଛତ୍ରତା ତଳେ, ତାହା ଭୁଲ। ତାଙ୍କୁ କୌଣସି ନେତା ମନ୍ତ୍ରୀ ମଧ୍ୟ ସାହାଯ୍ୟ କରିବେନି। ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେବେ, ତାଙ୍କୁ ସେଇଠି ସିଟ୍ରେ ଥାଇକି ମଧ୍ୟ ତାଙ୍କୁ ବ୍ଲକ ଅଫିସ୍ ଘେରାଉ କରି ତାଙ୍କୁ ସେଇଠି ସେ ପିଟିବେ। ଲୋକ ମଧ୍ୟ ଆକ୍ରୋଶ, ଯାହା ଜଣାପଡ଼ୁଛି, ଲୋକମାନେ ବହୁତ ରାଗିଛନ୍ତି। ତେଣୁ ସେ ତୁରନ୍ତ ତାଙ୍କର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ। ସେ ନିଜକୁ କ'ଣ ଭାବୁଛନ୍ତି? ସେ ଚାକିରି କରିଛନ୍ତି ନା ଏଠି ଦାଦାଗିରି କରିବାକୁ ଆସିଛନ୍ତି? ତେଣୁ ତାଙ୍କର ସ୍ୱଭାବ, ଆଚାର ବ୍ୟବହାର ପରିବର୍ତ୍ତନ କରି ଲୋକଙ୍କ ପାଇଁ କାମ କରନ୍ତୁ। ତାଙ୍କୁ ସାବଧାନ କରିଦିଆଯାଉଛି। ଏସବୁ ଜିନିଷ ହେଲେ ତାଙ୍କ ଚାକିରି ପ୍ରତି, ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ସେ ନିଜେ ସୁଧୁରି ଯାଆନ୍ତୁ। ଧନ୍ୟବାଦ।